ମୋ ନାଁ କିଶୋର ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜବ୍ କୁ। ଯେଉଁ ପିଲାମାନେ OAV ଏକ୍ଜାମ୍ ଦେଇଥିଲେ ତାଙ୍କର ମେରିଟ୍ ଲିଷ୍ଟ ବାହାରି ଆସିଛି। ତ ଚେକ୍ କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେଉଛି ଭିଡ଼ିଓରେ ସେଇଟା ଦେଖିକି କରିପାରିବେ, ଚେକ୍ କରିପାରିବେ। ତ ସବୁ ଡିଷ୍ଟ୍ରିକ୍ଟର ପିଲା ଲିଷ୍ଟ ବାହାରି ଆସିଛି। ତ ପ୍ରଥମେ ଚାଲିଯିବେ ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ oav.education.in। ତ ଭିଡ଼ିଓରେ ଯେମିତି କରୁଛି ସେମିତି ପ୍ରୋଗ୍ରେସ୍ କରିବେ, ତ ଦେଖିପାରୁଥିବେ। ପେଜଟା ଲୋଡ଼ିଂ ନେଉଛି, ଟିକେ ଅଟିବାକୁ ପଡ଼ିବ। ତ ଚାଲିଯିବେ ଲାଷ୍ଟକୁ ଚାଲିଗଲା ପରେ ଲାଷ୍ଟକୁ ଯିବେ। ତ ଦେଖିପାରୁଥିବେ ଏଠାରେ ବହୁତଟି ଅପଡ଼େଟ୍ ଆସିଛି। ଲିଙ୍କ ଫର୍ ଅନଲାଇନ୍ ଆପ୍ଲିକେସନ୍ OAV। ତ ଆପଣ ଯିବେ ତାକୁ ରିକମେଣ୍ଡରେ କ୍ଲିକ୍ କରିବେ। ରିକମେଣ୍ଡରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆସିବ, ସ୍କ୍ରିନ୍ରେ ଶୋ କରିବ ରିକମେଣ୍ଡ ନୋଟିଫିକେସନ୍ ଟେଣ୍ଡର CBSE ସାର୍କୁଲାର। ତ ଆପଣ ଚାଲିଯିବେ ନୋଟିଫିକେସନ୍ ଗଲା ପରେ ରିଜଲ୍ଟ OAV ଏଣ୍ଟ୍ରାନ୍ସ ଟେଷ୍ଟ 2023। ତ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେଜଟା ଲୋଡ଼ିଂ ନେବ। ଟିକେ ମୋ ନେଟ୍ଟା ସ୍ଲୋ ଅଛି ନା, ସେଥିପାଇଁ ନେଟ୍ଟା ଲୋଡ଼ିଂ ନେଉଛି, ଟିକେ ଅପେକ୍ଷା କରିବେ। ସାଇଟ୍ଟା ଓପନ୍ ହେଲା ପରେ ଏମିତି ଇଣ୍ଟରଫେସ୍ ଆସିବ ଆପଣଙ୍କ ମୋବାଇଲକୁ। ତ ଏଣ୍ଟର ରୋଲ୍ ନମ୍ବର ମାରିଦେବେ, ଡେଟ୍ ଅଫ୍ ବାର୍ଥ ମାରିଦେବେ। ଯଦି ଆପଣଙ୍କର ଅଲଗା ଅପସନ୍ ଅଛି ତ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ହିଁ ମାରିପାରିବେ। ତ ଗୋକୁ କ୍ଲିକ୍ କଲା ପରେ ଆପଣଙ୍କର ରୋଲ୍ ନମ୍ବର ଦେଖିପାରିବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ଲାଇକ୍ କରନ୍ତୁ। ତ ଭିଡ଼ିଓ ଆଜି ଏଠାରେ ଶେଷ କରିବା।